ଧମା ଝାଡ଼େଶ୍ୱରୀ ମହାବିଦ୍ୟାଳୟ ଠାରେ ବ୍ଲକ ସ୍ତରୀୟ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ମାନେଶ୍ୱର ବ୍ଲକ ଅନ୍ତର୍ଗତ ମା ଝାଡ଼େଶ୍ୱରୀ ମହାବିଦ୍ୟାଳୟ ପରିସରରେ ଆୟୁଷ୍ମାନ ଭାରତ ଅଭିଯାନରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାକୁ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣ୍ଡେ, ବ୍ଲକ ଅଧ୍ୟକ୍ଷା ରୁକ୍ମଣୀ ମହାନନ୍ଦ, ସାଂସଦ ପ୍ରତିନିଧି ରମେଶ ପ୍ରଧାନ, ଧମା ସରପଞ୍ଚ ଲଲିତା ପ୍ରଧାନ, ଦେଓଗାଁ ସରପଞ୍ଚ ସରସ୍ୱତୀ ରାଉତ, ଡକରା ସରପଞ୍ଚ ସଞ୍ଜୀବ ପୂଜାରୀ, ହୁମା ସମିତି ସଭ୍ୟା ମେନକା ନାୟକ, ସିଡିଏମ୍ଓ ଅଶୋକ ବାଗ, ଡାକ୍ତର ପ୍ରମୋଦ ବିଶ୍ୱାଳ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରାଜେଶ ବାବୁ, ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ଅଶୋକ ପୁରୋହିତ, ଯୁକ୍ତ 3 ଅଧ୍ୟକ୍ଷ ଅନିଲ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 802 ଜଣ ରୋଗୀଙ୍କ ବିଭିନ୍ନ ରୋଗର ଚିକିତ୍ସା ଓ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳା ଅବସରରେ କଳାକାରମାନଙ୍କ ଦ୍ୱାରା ଉପସ୍ଥିତ ଜନସାଧାରଣଙ୍କୁ ପାଲା ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତା କରାଯାଇଥିଲା।